ତମେ ଯେତେ ମଦ ପିଉଛ ପିଅ, କିନ୍ତୁ ଆମକୁ ରାଜସ୍ୱ ଦରକାର। ଏକଥାର ଅର୍ଥ ହେଉଛି ଯେ ଗୋଟେ ପଟେ ସରକାର ନିଶା ନିବାରଣ ସପ୍ତାହ ପାଳନ କରୁଥିଲା ବେଳେ ଅନ୍ୟପଟେ ମଦ ପ୍ରୋତ୍ସାହନକୁ ମଦ ବିକ୍ରି ପ୍ରୋତ୍ସାହନ କରୁଛନ୍ତି। ତେବେ ଏ ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ଟିକନପୁର ପଞ୍ଚାୟତର। ଏକାଧିକ ଶତାଧିକ ମହିଳାମାନେ ଆଜି ଦାବିପତ୍ର ଦେଉଛନ୍ତି, ଧାରଣା ମଧ୍ୟ ଦେଇଛନ୍ତି ଜିଲ୍ଲାପାଳଙ୍କ ସମ୍ମୁଖରେ। ତାଙ୍କର ଗୋଟେ ମାତ୍ର ପ୍ରୋବ୍ଲେମ୍ ହେଲା ଯେ ସେ ତାଙ୍କ ଗାଁରେ ଯେଉଁ ବେହୁଳା ଗ୍ରାମ ଅଛି ସେଠି ଜଣେ ମଦ ବ୍ୟବସାୟୀ ଚୋରା ବ୍ୟବସାୟୀ କରୁଛି, ଯାହାଫଳରେ କି ସେମାନଙ୍କର ସ୍ୱାମୀ ପୁଅ ସମସ୍ତେ ଏକ ପ୍ରକାର ମଦରେ ପଡ଼ିଯାଇଛନ୍ତି ଏବଂ ମଦ ପିଉଛନ୍ତି, ଯେଉଁଥିପାଇଁ କି ଅନେକ ପ୍ରକାର ଅସୁବିଧା ହେଉଛି। ତେବେ ପ୍ରତିଜ୍ଞା ନେବା, ଆପଣ ଏତେ ବାଟରୁ ଯେଉଁ ଆସିଛନ୍ତି ଖରାରେ, କ'ଣ ପ୍ରତିବାଦ କରୁଛନ୍ତି, କ'ଣ ଅଭିଯୋଗ ରହିଛି? ମଦ ଦୋକାନ ଟୋଟାଲ ଉଠିଯାଉ, ଆମର ସୁରକ୍ଷା ଦରକାର। ପୋଲିସ ଖୁଦାନଗରୀ ପୋଲିସ ଥାନାରେ ଆମେ ଯେଉଁ କେସ୍ଟା ଦେଲୁ ସେ ଟୋଟାଲ ବୁଝେ ରକ୍ଷକ ହେଇଛି, ଭକ୍ଷକ ସାଜିଲେ ଆମେ ଆଗକୁ ଯେଉଁ ଇଲେକ୍ସନ୍ ଆସେ ଆମେ ଭୋଟ ଟୋଟାଲ ଦେବୁ ନାହିଁ, ଟୋଟାଲ ଆମ ଦୁଆର ମୁହଁ କେହି ଯିବ ନାହିଁ। ମଦ ବେପାର ରମେଶ ମାହାଳି କରୁଛି, ତା ସ୍ତ୍ରୀ ରଞ୍ଜିତା ମାହାଳି, ଟୋଟାଲ ଅଶ୍ୟ ସ୍ୱାମୀ ସ୍ତ୍ରୀ ମିଶିକିରି ଆମ ପିଲାମାନଙ୍କୁ ଟେକା ପଥର ପକାଉଛନ୍ତି, ବୋତଲ ଫୋପାଡ଼ୁଛନ୍ତି, ନଙ୍ଗଳା ହେଇକି ଠିଆ ହେଉଛନ୍ତି, ସ୍ତ୍ରୀମାନଙ୍କୁ ଟୋଟାଲ ସମ୍ମାନ ଦେଉନାହାନ୍ତି, ଝିଅମାନଙ୍କୁ ସଦା ପିଲା ତାଙ୍କ ଝିଅମାନଙ୍କୁ ବି ମଦ ବେପାର ଲଗେଇ ଦେଇଛନ୍ତି, ବାହାର ଲୋକମାନେ ବି କମେଣ୍ଟ ପାସ୍ କରୁଛନ୍ତି, ଆଖି ମାରୁଛନ୍ତି, ଆମ ଘର ଭିତରେ ପଶି ଯାଉଛନ୍ତି, ଏଇସବୁ କରୁଛନ୍ତି। ଆମ ସ୍ୱାମୀମାନେ କହିଲା ବେଳକୁ ସିଏ କହୁଛନ୍ତି, ରଞ୍ଜିତା ମାହାଳି କହୁଛି ଯେ ମୋ ଇଜ୍ଜତ ନେଇଛନ୍ତି, ଆମ ସ୍ୱାମୀ ନାନରେ କେସ୍ ଦେବୁ। ଆମେ ଡରିକି ରହିଲା ବେଳକୁ କହୁଛନ୍ତି, ତମେ ଯଦି କିଛି କଥା କହିବ ତମମାନଙ୍କ ଇଜ୍ଜତ ନେବୁ। ଆମ ସ୍ୱାମୀମାନେ ବେପାର ଧନ୍ଦା କିଛି କରିପାରୁନାହାନ୍ତି, ଆମ ଘରେ ସୁରକ୍ଷା ଦେବା ପାଇଁ ଜଗୁଛନ୍ତି, ତା ଘରେ ଯଦି ସ୍ୱାମୀମାନେ ସୁରକ୍ଷା ଦେବେ ଆମେ ଚଳିବୁ କେମିତି, ପିଲାମାନଙ୍କୁ ଭବିଷ୍ୟତ ଦେବୁ କେମିତି। ଆଚ୍ଛା, ଦୁଇଟି କଥା, ଗୋଟେ ପଟେ ମହିଳାମାନଙ୍କର ସମ୍ମାନ କଥା ଉଠୁଛି, ଅନ୍ୟପଟେ ଜିଲ୍ଲାରେ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ କୁଦାନଗରୀ ପୋଲିସ ମଧ୍ୟ ଅଛନ୍ତି ସେଠି, କିନ୍ତୁ ଆପଣମାନେ କୁଦାରଣୀ ପୋଲିସର ଅଭିଯୋଗ କରୁଛନ୍ତି, ପୋଲିସ ଶୁଣୁନି, ତା ଫଳରେ କି ଜାଣୁଛନ୍ତି କି ପୋଲିସ ତାଙ୍କୁ ସପୋର୍ଟ କରୁଛି ବୋଲି? ନିଶ୍ଚୟ ଆମେ ଭାବୁଛୁ ସେ ବୋଧେ ପଇସା ପତ୍ର କାରବାର କରୁଛନ୍ତି, ଆମେ ତ ତା ପ୍ରୁଫଟା ରଖିପାରୁନ, ଖାଉଛେ କହୁଛି ରଞ୍ଜିତା ମାହାଳି ଆଉ ରମେଶ ଚନ୍ଦ୍ର ମାହାଳି, ସେ କହୁଛି ମୁଁ ପୋଲିସଙ୍କୁ ପଇସା ମାସିକା ଦେଉଛି, ଯେହେତୁ ପୋଲିସ ମୋର କିଛି କରିପାରିବନି। ସରକାର ମହିଳା ସମ୍ମାନ କଥା କହୁଛନ୍ତି, ପ୍ରକୃତ କ'ଣ ମହିଳାଙ୍କ ସମ୍ମାନ ଦିଆଯାଉଛି? ଦିଆଯାଉନାହିଁ, ମହିଳାଙ୍କୁ ସମ୍ମାନ ଦେଇଥିଲେ ଆମେ କାହିଁକି ଆସିଛନ୍ତି, ମଦ ଖାଇକିରି ଆମର ଛୋଟ ଛୋଟ ପିଲା ବି ତାଙ୍କଠୁ ମଦ ଖାଇକିରି ସେ ବାଳୁ ଖାଇଗଲି, ପାଠ ପଢ଼ୁନାହାନ୍ତି, ପୋଲିସ ମାନେ ପଇସା ଖାଇକି ତାକୁ ହିଁ ସହଯୋଗ କରୁଛନ୍ତି, ଆମର କିଛି ନାହିଁ, ଖାଲି ସେମାନେ କହୁଛନ୍ତି ଆମକୁ ବିଷ ପିଆଇ ଦିଅ, ତମେ ପିଅନି, କିନ୍ତୁ ଆମକୁ କିନ୍ତୁ ଓଲଟିକି ସେ ପଇସା ଖାଇକି ମାନେ ମଦକୁ ବିରୋଧ କରୁଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଗୋଟେ ପ୍ରକାର ମାନେ ଇନକମର ଆୟ ହେଉଛି, ରାଜସ୍ୱ ଆସୁଛି ମଦରୁ, ଆପଣ ତାକୁ ବିରୋଧ କରୁଛନ୍ତି? ହଁ, ବିରୋଧ କରୁଛୁ, କାରଣ ଆମ ଗାଁର ପିଲାମାନେ ହାଇସ୍କୁଲରେ ପାଠ ପଢ଼ୁଛନ୍ତି, ପଢ଼ିପାରୁନାହାନ୍ତି, ଟିକନପୁର ଯେଉଁ ଆମର ହାଇସ୍କୁଲ ହେଇଛି ସେଠି ଉଲଗ୍ନ ହେଇକି ସେ ପିଲାଙ୍କୁ ଦେଖାଉଛନ୍ତି, ଆଉ ତାହେଲେ ଆମେ କ'ଣ କରିବୁ, ପିଲାଙ୍କୁ ପାଠ ପଢ଼େଇ ପାରିବୁନୁ, ସେଥିଲାଗି ଆମ ଦାବି ଯେମିତି ପୂରଣ ହେବ। ଏତେ ଏତେ ବାଟରୁ ଆସୁଛନ୍ତି ଆପଣ ଖରାରେ, ଆପଣ କିଏ ଅଧିକାରୀ ଭେଟିଲେଣି ନା ଆପଣମାନେ ସେମିତି ଧାରଣା ଦେଇଛନ୍ତି? ନା, ଅଧିକାରୀ ଭେଟିଲେଣି। କ'ଣ କହିଲେ? କହିଲେ ତମ କଥା ଆମେ ବୁଝିବୁ ଆଉ। ଆଚ୍ଛା, ଦୀର୍ଘ ଦିନ ହେଲାଣି ସେ ଏଠି ମଦ ବେପାର କରୁଛନ୍ତି, ଆପଣ ଜଣେ ଝିଅ, ଯେଉଁ ସମ୍ମାନ କଥା ଉଠୁଛି, ଆପଣ ମଧ୍ୟ ହଇରାଣ ହରକତ ହେଉଛନ୍ତି ଗାଁରେ, ଯେଉଁ ସମ୍ମାନ କଥା ଉଠୁଛି, ଆପଣ ତାକୁ କ'ଣ ପୋଲିସ, ଆପଣ କେବଳ ଅଭିଯୋଗ କଲେ ପୁଣି ପୋଲିସ ଶୁଣିବ ନା ପୋଲିସ ତା ତରଫରୁ କିଛି ଆକ୍ସନ ନେଉନି? କିଛି ବି ଆକ୍ସନ ନେଉନାହାନ୍ତି, ଆମେ ଯାଇ ଅଭିଯୋଗ କରିଛୁ କୁଦାନଗରୀ ଥାନାରେ, କିଛି ବି ପୋଲିସ ଆକ୍ସନ ନେଉନାହାନ୍ତି, ସିଏ ଆମକୁ ବହୁତ ଖରାପ ବ୍ୟବହାର କରୁଛନ୍ତି, ଆମେ ମନ୍ଦିର ଗଲାବେଳେ ଟଣାଟଣି କରୁଛନ୍ତି, ବହୁତ ଖରାପ ଭାଷା କହୁଛନ୍ତି, ତ ଆମେ ଏଇଠି କ'ଣ କରିବୁ, କୁଦାନଗରୀ ଥାନାରେ ଯାଇକି କେସ୍ ଦେଇଥିଲୁ, ସେ କିଛି ବୁଝିଲେନି କୁଦାନଗରୀ ଅଧିକାରୀ। ତେବେ ଇଏ ଅଭିଯୋଗର ଫର୍ଦ୍ଦ ଗୋଟିଏ ନୁହଁ, ଅନେକ ଅଭିଯୋଗ ଫର୍ଦ୍ଦ ଏଭଳି ଆସେ ଜିଲ୍ଲାପାଳଙ୍କ ଅଫିସ କି, ଆଉ ଜିଲ୍ଲାପାଳ ଆଉ କିଛି ସମାଜସେବୀ ମଧ୍ୟ ତାଙ୍କ ପ୍ରତିଜ୍ଞା ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳ ଯେଉଁ ଏ ଯେଉଁ ମଦ ବିରୋଧୀ ଆନ୍ଦୋଳନ, ଏ ଗୋଟା କଥା କେବଳ ନୁହଁ ନୁହେଁ, ଜିଲ୍ଲାପାଳଙ୍କ ସମ୍ମୁଖକୁ ସମସ୍ତେ ଆସିଛନ୍ତି ଏଭଳି ମଦ ବିରୋଧୀରେ, ଆଜି ମଧ୍ୟ ଆସିଛନ୍ତି, ଜିଲ୍ଲାରେ କ'ଣ ଏମିତି ମଦ ପ୍ରୋତ୍ସାହନ ଚାଲିଥିବ ରାଜ୍ୟ ସରକାର? ମଦ ବିରୋଧୀ ଆଇନ ଆଜି ନୁହଁ, ମଦ ବିରୋଧୀ ଆଇନ ତିଆରି ହୋଇକି ରହିଛି, ମଦ ବିରୋଧୀ ଆଇନକୁ କାର୍ଯ୍ୟକାରୀ କରିବାକୁ ଏ ସରକାର ଅକ୍ଷମ। ତାର ମୂଳ କାରଣ ହେଉଛି, ଯଦି ମୁଖିଆ ମଦ ପିଇକିରି ରହିବେ ତାହେଲେ ଦେଶ ସାରା ଲୋକ ମଦ ପିଇବେ। ଏ ଯେଉଁମାନଙ୍କୁ ଏ ଦିଆକୁ ପଠାଯାଇଛି ବା ଏମାନେ ଆଇଛନ୍ତି, ଏମାନେ ମଦ ବିରୋଧୀ କଥା ଆରମ୍ଭ କରୁଛନ୍ତି କିନ୍ତୁ ଅଧାରେ ରହିଯାଉଛନ୍ତି। ମୋର ଗୋଟେ କହିବା କଥା, ଘରେ ଏମାନଙ୍କର ଅସହଯୋଗ ଆରମ୍ଭ କରିବା ଦରକାର, ଯେ ମଦ ବିରୋଧ ଆପଣ କରନ୍ତୁ, ଆପଣ ସେ ଚାଉଳକୁ ଯେତିକି ଯେଉଁ ଟଙ୍କିକିଆ ଚାଉଳ ନେଉଛ ସେ ଡିଲର ପାଖରେ ଥୋଇଦିଅ, କହ ବାପା ତୁମ ଚାଉଳ ନିଅ, ଆମ ସ୍ୱାମୀକୁ ମଦରୁ ବନ୍ଦ କର। ଯଦି ଏତିକି ମାଇପେମାନେ କରିପାରିବେ ତାହେଲେ ମୁଁ ଜାଣିବି ହଁ ଏମାନଙ୍କର ସତ୍ସାହସ ଅଛି। ପଞ୍ଚାୟତକୁ ଯାଅ, ଚାଉଳ ନେଇକି ଯିବ, ଥୋଇଦେବ, କହିବ ଆମେ ଚାଉଳ ନେବୁନୁ କି ମଦ ବିକ୍ରି କରେଇଦେବୁ। ଗୋଟେ ପଟେ ନିଶା ନିବାରଣ ସପ୍ତାହ ପାଳନ କରାହେଉଛି, ଅନ୍ୟପଟେ ମଦ ବିକ୍ରିକୁ ପ୍ରୋତ୍ସାହନ ଦିଆହେଉଛି, କେତେ ଦୂର ଠିକ? ଇଏ ଆଜ୍ଞା ସବୁ ଇଏ ସରକାରର ଗୋଟେ ନପୁଂସକର ବ୍ୟବସ୍ଥା ଭିତରେ ସମସ୍ତେ ଅଛନ୍ତି, କେହି ପୁରୁଷ ଲୋକ ଆ ଭିତରେ ଥିଲା ଭଳିଆ ଲାଗୁନାହିଁ। ଏ ଆଇନ କାନୁନ ଆପଣ କହୁଛନ୍ତି ଯେ ଆଇନ କରାହେଇଛି, ଆଇନ କାର୍ଯ୍ୟକାରୀ ହେଉଛି, ଆମେ ସପ୍ତାହ ପାଳନ କରୁଛୁ, ମାସ ପାଳନ କରୁଛୁ, ବର୍ଷ ପାଳନ କରୁଛୁ, ଏଗୁଡ଼ାକ ସବୁ ଭାଣ୍ଡାମୀ।
ଆଙ୍କ ଭିତରେ କେହି ନାହାନ୍ତି। ପୁରୁଷତ୍ୱମାନଙ୍କର ଯଦି କାହା ଥାଆନ୍ତା ତାହେଲେ କାହାକୁ ଆଜି ବଦଳେଇ ଦେଲେ, କାହାକୁ କାଲି ଠିଆ କରିଦେଲେ, ଲୋକ ବୁଝୁନାହାନ୍ତି କିଛି। ଲୋକ କହୁଛନ୍ତି ଆମ ସରକାର ଆସିଛି, ଆମକୁ ଚାଉଳ ଦେଉଛି, ଆମକୁ ରୁମାଲ ଦେଉଛି, ଏ ରୁମାଲ ଚାଉଳ କମଳ ଦେଉଛି, ଜୋତା ଦେଉଛି, ଛତା ଦେଉଛି, ଆ ଭିତରେ ମାନେ ଅଛନ୍ତି। ଏମାନଙ୍କର ସମ୍ପୂର୍ଣ୍ଣ ଖୋଳ ହୋଇସାରିଲାଣି, ଏମାନେ କିଛି ଜାଣନ୍ତି ନାହିଁ। ତାଙ୍କ ପରିବାର କଥା ଉଠୁଛି, ଫାଇଭ୍ ଟିରେ ସ୍ୱଚ୍ଛତା କଥା ଉଠୁଛି ଯେତେବେଳେ, କିନ୍ତୁ ଏହା କେତେ ଦୂର ଠିକ୍? ଯେତେବେଳେ ନିଶା ବ୍ରାଣ୍ଡ ଯେତେବେଳେ ସପ୍ତାହ ପାଳନ କରାହେଉଛି, ଏପଟେ ମଧୁ ପ୍ରସନ୍ନ ଦିଆହେଉଛି। ଫାଇଭ୍ ଟି ମାନେ ଏଇଟା ହେଉଛି ଗୋଟେ ଟାଉଟରଙ୍କର ଅର୍ଗାନାଇଜେସନ୍, ଟି ମିନ୍ସ ଟାଉଟର, ନବୀନ ପଟ୍ଟନାୟକ ଆଉ ଫାଇଭ୍ ଟି ସଚିବ ପାଣ୍ଡିଆନ୍ ଇଏ ସମୁଦାୟ ଆମ ସମାଜକୁ ସମ୍ପୂର୍ଣ୍ଣ ଧ୍ୱଂସ କରିସାରିଲେଣି। ଗୋଟେ ପକ୍ଷରେ କୁହାହେଉଛି ମାଆକୁ ସମ୍ମାନ, ଏମାନେ ମହିଳା, ଏମାନଙ୍କ ଭୋଟ୍ ନେଇକି ସେମାନେ ସରକାର ଗଢ଼ୁଛନ୍ତି। ଏଠି ମହିଳାମାନେ ତାଙ୍କ ସ୍ୱାମୀ ଦ୍ୱାରା ନିର୍ଯାତିତ ହେଉଛି, ସରକାର ଗାଁ ଗଣ୍ଡା ସବୁଠି ମଦ ବିକ୍ରି କରୁଛନ୍ତି, ଚୋରା ଯେଉଁ ମାଫିଆ ଅଛି ତାକୁ ସବୁ ପ୍ରଶାସନ ସପୋର୍ଟ ଦେଉଛି, ଯାହାଫଳରେ ମହିଳାମାନେ ନିର୍ଯାତିତ ହେଉଛନ୍ତି। ମୁଁ ମନେ କରୁଛି ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ୍ ଏ ଦୁଇ ଜଣଙ୍କର କୁଶପୁତ୍ତଳିକା ରଖି ମାଇପେମାନେ ଯଦି ରାସ୍ତା ଉପରେ ତାକୁ ନୀତି ବାଡ଼େଇବେ, ନବୀନ ପଟ୍ଟନାୟକ ଚେତା ଆସିବ। ନହେଲେ ନବୀନ ପଟ୍ଟନାୟକ ଚେତା ହେବ, ମଦ ବି ସବୁବେଳେ ମାତା ଲାଗି ରହୁଛି, ସେ କିଛି ଜାଣିପାରୁନି। ମାଆମାନେ ଯଦି ଚାହିଁବେ ତାହେଲେ ମଦ ଉଠିବ, ନହେଲେ ମଦ ଉଠିପାରିବନି। ତାପରେ ରାଜ୍ୟର ମୁଖିଆ ଯଦି ମଦ ପିଉଛନ୍ତି ତାହେଲେ ରାଜ୍ୟ ସାରା ସମସ୍ତଙ୍କୁ ମଦୁଆ କରିଦେବେ? ସେ ମଦ ପିଇବୁ ଜାଗାରୁ ଆମକୁ କାହିଁକି ସେଗୁଡ଼ା କହୁଛନ୍ତି? ଆମ ସ୍ତ୍ରୀମାନେ ଆମେ କାହିଁକି ମଦୁଆଙ୍କ ଦ୍ୱାରା ଆମେ ନିର୍ଯାତିତ ହେଉଛୁ? ଆମ ଗାଁ ଗଣ୍ଡାରେ କାହିଁକି ମଦୁଆମାନେ ଉତ୍ପାତ କରୁଛନ୍ତି? କାହିଁକି ଆମ ପିଲାମାନେ ରାସ୍ତାରେ ଚାଲିପାରୁନାହାନ୍ତି? କାହିଁକି ଆକ୍ସିଡ଼େଣ୍ଟ ହେଉଛି, ଆମେ ମରୁଛୁ? ତେଣୁ ନବୀନ ପଟ୍ଟନାୟକ ସେ ମଦ ପିଅନ୍ତୁ, ଯାହା ବି କରନ୍ତୁ, ଆମର ଆପତ୍ତି ନାହିଁ। କିନ୍ତୁ ଆମକୁ, ଆମ ଗାଁ ଲୋକଙ୍କୁ, ଆମ ପିଲାମାନଙ୍କୁ, ଆମ ମାଆମାନଙ୍କୁ ଟିକିଏ ଶାନ୍ତିରେ ରଖିବାକୁ ଦିଅନ୍ତୁ। ଅନ୍ୟ ସବୁ ରାଜ୍ୟରେ ବିହାର ଭଳି ଯେଉଁ ଗୋଟେ ଟେରିଷ୍ଟ ରାଜ୍ୟ, ସେଠି ମଦ ବି ବନ୍ଦ ହେଲା, କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଶାନ୍ତିର ଓଡ଼ିଶା ବୋଲି କହୁଛନ୍ତି, ଏଠି ମଦ ବିକ୍ରି କରି ଲୋକମାନଙ୍କର ଜୀବନକୁ ଲହୁଲୁହାଣ କରିଛନ୍ତି। ଏଇ ଯେଉଁ ଚାଉଳ ଫାଉଳ କଥା କହୁଛନ୍ତି, ସେଇଟା ନବୀନ ପଟ୍ଟନାୟକ ଦାନ ନୁହଁ, ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, ଗରିବମାନଙ୍କୁ ଦେଉଛି, ତା ସାଙ୍ଗରେ ଆହୁରି କିଛି ସମ୍ପର୍କ ନାହିଁ। ଗାଁର ସମାଜରେ ଗୋଟେ ଶାନ୍ତି ଆଉ ସ୍ଥିରତା ବଜାୟ ରଖିବା ପାଇଁ ମଦ ବିକ୍ରିକୁ ନିଷେଧ କରିବା ଦରକାର। 1956 ସେ ଆକ୍ଟ ଅଛି, ଏବଂ ଯଦି ହାଇକୋର୍ଟରେ ଆମେ ଜନସ୍ୱାର୍ଥ ମାମଲା କରୁ ତାହେଲେ ମଧ୍ୟ ନବୀନ ପଟ୍ଟନାୟକ କାନ ମୋଡ଼ିକି ଏ ମଦ ଉଚ୍ଛେଦ କରିବେ। ମାଆମାନେ ଏବେ ତାଙ୍କର ଯେଉଁ ନବୀନ ପ୍ରୀତି ତାକୁ ଦୂରେଇ ଦେଇ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ତା'ର ଯେଉଁ ବଚସ୍କର ଅଛି ପାଣ୍ଡିଆନ୍, ସେ ଦୁଇ ଜଣଙ୍କର କୁଶପୁତ୍ତଳିକା ପ୍ରତିଦିନ ତାଙ୍କ ଗାଁ ଦାଣ୍ଡରେ କୁଶପୁତ୍ତଳିକା ଦାହ କରିବେ, ଛାଞ୍ଚୁଣିରେ ପ୍ରହାର କରିବେ, ତାହେଲେ ତାଙ୍କର ଚେତା ଆସିବ। ନହେଲେ ଅନ୍ୟ କିଛି ଇଏ ଶୁଣିଥିଲେ ପ୍ରତିକ୍ରିୟା, ତେବେ ସବୁଠୁ ଭାଗ୍ୟର ବିଲମ୍ବନାର ବିଷୟ ହେଲା ଯେତେବେଳେ ରାଜ୍ୟ ସରକାରଙ୍କର ଭୋଟ ବାକ୍ସ କୁହାଯାଉଥିଲା ମିଶନ ଶକ୍ତି, ଏବଂ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସେ ହିଁ ଆଜି ଏ ମଦର ଶିକାର ହୋଇଛନ୍ତି। ତାଙ୍କ ସ୍ୱାମୀ ଏବଂ ପୁତ୍ରମାନେ ଯେତେବେଳେ ମଦ ପିଇକିନା ରାସ୍ତାରେ ବୁଲୁଛନ୍ତି, ତା'ଫଳରେ କି ସଂସାର ମଧ୍ୟ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ମଧ୍ୟ ପାଉଛନ୍ତି, ତେବେ ଏହା ଉପରେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନିଆହେଉଛି ଆଗାମୀ ଦିନରେ ତାହା ଦେଖିବାର ବାକି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।